ମୋ ଘର ଯୋଜନାର ସୁବିଧା ପାଇବା ପାଇଁ ପ୍ରଥମେ https://rhodisha.gov.in/ମୋ ଘର ଲିଙ୍କକୁ ଯାଇ ଉପରେ ଥିବା ରେଜିଷ୍ଟ୍ରେସନ ବକ୍ସକୁ କ୍ଲିକ୍ କରନ୍ତୁ। ତଥ୍ୟ ପୂରଣ ପରେ ଆପଣଙ୍କ ମୋବାଇଲକୁ ଆସିଥିବା ଓଟିପି ନମ୍ବର ଦେଇ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରନ୍ତୁ। ନିଜ ଆଧାର ନମ୍ବରକୁ ୟୁଜର ଆଇଡି ଭାବେ ବ୍ୟବହାର କରି ଦରଖାସ୍ତ ପୂରଣ କରନ୍ତୁ। ଦରଖାସ୍ତ ସଂଶୋଧନ ଆବଶ୍ୟକ ଥିଲେ ବ୍ୟାକ୍ ନଚେତ୍ ନେକ୍ସଟ ବଟନ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ନିଜର ଫଟୋ, ଆଧାର ନମ୍ବର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମି ପଟ୍ଟା ସହିତ ଆପଣଙ୍କର କୌଣସି ଏକ ପରିଚୟ ପତ୍ର ଯଥା ଭୋଟର ପରିଚୟ ପତ୍ର, ନରେଗା ଜବ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ ଅପଲୋଡ୍ କରନ୍ତୁ ଓ ଘୋଷଣାନାମାର ସର୍ତ୍ତାବଳୀ ସହ ସହମତ ହୋଇ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଏହା ପରେ ହିଁ ଆପଣଙ୍କ ଆବେଦନ ପ୍ରକ୍ରିୟା ଶେଷ ହୋଇଥାଏ। ହିତାଧିକାରୀ ପୋର୍ଟାଲରେ ନିଜର ଆଧାର ନମ୍ବର ଦେଇ ଦରଖାସ୍ତର ସ୍ଥିତି ଜାଣିପାରିବେ।